ମରାମତି ନ ହେବାରୁ ଦୁର୍ବଳ ହେଉଛି ନଦୀବନ୍ଧ। କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ହୋଇପାରୁନି ସ୍ଥାୟୀ ପ୍ରତିକାର। ଏଭଳି ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରମୁ ପଞ୍ଚାୟତ ଏବଂ ବାଣପୁର ଅଞ୍ଚଳ ସହ ସମଗ୍ର ବିଞ୍ଝାରପୁର ଅଞ୍ଚଳରେ। ମରାମତି ଅଭାବରୁ ନଦୀବନ୍ଧଗୁଡ଼ିକ ଦୁର୍ବଳ ଅବସ୍ଥାରେ ରହିଛି। ଜଳସମ୍ପଦ ବିଭାଗ ସବୁ ଜାଣି ନ ଜାଣିବା ପରି ଅଭିନୟ କରୁଥିବା ଅଭିଯୋଗ ହୋଇଛି। ଗତ 2 ବର୍ଷ ତଳେ ଚନ୍ଦ୍ରମୁ ପଞ୍ଚାୟତର ମଲିପୁରଠାରେ ଘାଇ ସୃଷ୍ଟି ହୋଇଥିଲା, କିନ୍ତୁ ବାଲିରେ ଘାଇ ମରାମତି ହୋଇଥିବାରୁ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ମୁତାବକ ବର୍ଷା ଦିନ ଆସିବା ପୂର୍ବରୁ ନଦୀବନ୍ଧଗୁଡ଼ିକୁ ମରାମତି କରିବା କଥା, କିନ୍ତୁ ଏହି ନିର୍ଦ୍ଦେଶନାମାକୁ ଅଣଦେଖା କରୁଛି ଜଳସମ୍ପଦ ବିଭାଗ। ନଦୀବନ୍ଧ ପାଇଁ ସରକାର ସାର୍ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାର୍, ନଦୀବନ୍ଧ ଠିକ୍ କାମ ହେଉନି ସାର୍। ଯେଉଁ କାମଟା ଆମେ ଯେହେତୁ ଆମେ ସାର୍ ନଦୀକୂଳିଆ ଲୋକ ଭୟଭୀତ ହୋଇକି ରହୁଛୁ। ଯେଉଁମାନେ କଣ୍ଟ୍ରାକ୍ଟ ଆଣୁଛନ୍ତି ସେମାନେ ବାଲି ପକାଇ ଦେଉଛନ୍ତି, ବାଲି ପକାଇଦେଲା ବେଳକୁ ବର୍ଷା ଦିଏ ସବୁ ନଦୀବନ୍ଧ ଆମର ଏଠୁ ଭାଙ୍ଗିଲା ବେଳକୁ ବିଲ ବାରି ସବୁ ନଷ୍ଟ ହୋଇଛି। ତାମାନେ ଠିକ୍ ଭାବେ କାମ କରୁନାହାନ୍ତି, ମାଟି ପକାଉନାହାନ୍ତି, କେବଳ ବାଲି ପକାଉଛନ୍ତି, ସେ ବାଲି ବୋହିଯାଉଛି ବର୍ଷାରେ। ବାଲି ବନ୍ଧ ତା'ର ନଦୀବନ୍ଧ ଘାଇ ହେଇଯାଉଛି, ଆମେ ଚାଷୀ ବିଲ ବାଲି କୁଦ ହୋଇଯାଉଛି, ଆମେ ଆମର ଆଉ ଚାଷ କରିବାକୁ ବାଲିରେ କ'ଣ ହେବ, ଘାସ ବି ହେଉନି, ଆମେ ସେଥିପାଇଁ ହଇରାଣ ହେଉଛୁ। ଠିକ୍ ସେହିଭଳି ନଦୀର ଅପରପାର୍ଶ୍ୱ ବନ୍ଧରେ ମଧ୍ୟ ସମାନ ସ୍ଥିତି। ନଦୀ ବନ୍ଧର ପ୍ରଶସ୍ତିକରଣ ପାଇଁ ଠିକାଦାରମାନେ ବନ୍ଧଠାରୁ 5 କିଲୋମିଟର ଦୂରରୁ ମାଟି ଆଣି ନଦୀ ବନ୍ଧରେ ପକାଇବା ପାଇଁ ନିୟମ ଥିବାବେଳେ ଠିକାଦାରମାନେ ନଦୀ ନିକଟରୁ ମାଟି ଆଣି ପକାଇବା ଫଳରେ ନଦୀର ସ୍ରୋତ ସିଧାସଳଖ ନଦୀ ବନ୍ଧରେ ମାଡ଼ କରିବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏ ସମ୍ପର୍କରେ ଯୋଗାଯୋଗ କରିବାରୁ ଯାଜପୁର ଜିଲ୍ଲାପାଳ କହିଛନ୍ତି ଦୁର୍ବଳ ନଦୀବନ୍ଧ କାମ ଜାରି ରହିଛି ଏବଂ ଏହା ଏକ ନିୟମିତ ପ୍ରକ୍ରିୟା। ଯେ ବନ୍ଧ ନିମ୍ନ ଭାଗରେ ଥିବା ଯେଉଁ ମୃତ୍ତିକାକୁ ଆଣି ସଂରକ୍ଷଣ କରାଯିବା କଥା, ତା କରା ନଯାଇ ସେଠୁ ମାଟି ଉଠାଇ ବନ୍ଧରେ ପକାଯିବା ଦ୍ୱାରା ସେଥିରେ ବାଲି ଅଂଶ ରହୁଛି, ବନ୍ଧ ଦୁର୍ବଳ ହେଉଛି। ତାପରେ ସେଠି ମାଟି ଗୁଡ଼ିକ ଖାଲ ହୋଇଗଲା ବେଳେ ନଦୀର ସ୍ରୋତ ସେଠି ପ୍ରଖର ହେବ ଆଉ ବନ୍ଧଟିକୁ କ୍ରମଶଃ ଖାଇଯିବ, ସେ ବନ୍ଧର ମୃତ୍ତିକା କ୍ଷୟ ଘଟିବ। ନାଇଁ, ଆମର ଯେତେ ବି ଆପଣ ଦେଖିବେ 2 ପ୍ରକାର ଆମର କାର୍ଯ୍ୟ ଚାଲୁଛି। ଗୋଟେ ହେଉଛି ଯେଉଁ ପ୍ରୋଟେକ୍ସନ୍ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ହେଉଛି ସେ ସବୁ କାର୍ଯ୍ୟ ଯେଉଁ ଅଛି ଆମର ସର୍ଭେ କଲେ, ତ ଫ୍ଲଡ୍ ପ୍ରୋଟେକ୍ସନ୍ ପାଇଁ ଇନଫ୍ରାଷ୍ଟ୍ରକ୍ଚର୍ ଯେଉଁ ଗଥର ଡ୍ୟାମେଜ୍ ହୋଇଥିଲେ ସେ ଦ୍ୟାଟ୍ ହାଜ୍ ବିନ୍ ରିପେୟର୍ଡ। ତାପରେ ଆମର କିଛି ଭାଲ୍ୟୁଡ଼େସନ୍ ପ୍ରକାର କାର୍ଯ୍ୟ ହେଉଛି, ଯେମିତି ଯେଉଁ ଘେରି ରହୁଛି, ଘେରି ଉପରେ ରୋଡ଼୍ର କାର୍ଯ୍ୟ ଚାଲିବେ, ସେ କିଛି କିଛି ଜାଗାରେ ପେଣ୍ଡିଂ ଅଛି, ସେ କଣ୍ଟିନ୍ୟୁଅସ୍ଲି ଚାଲିବେ। ପରନ୍ତୁ ଯେଉଁ ପବ୍ଲିକ୍ ଯେଉଁ ଅଛି, ପବ୍ଲିକ୍ର ଯେଉଁ ଅସୁବିଧା ହେବ ପାଇଁ ନା ହଉ, ତା ପାଇଁ ଯେତେ ବି କାର୍ଡବର ଥିଲା, ଯେତେ ବି ପ୍ରୋଟେକ୍ସନ୍ ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ଦ୍ୟାଟ୍ ହାଜ୍ ବିନ୍ କମ୍ପ୍ଲିଟ୍। ନଦୀବନ୍ଧ ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହା ଉପଯୁକ୍ତ ଭାବେ କରାଯାଉନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହୋଇଛି। ବିଞ୍ଝାରପୁରରୁ ଗୁଲସାହ ନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।